ପବିତ୍ର ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ବା ଷୋଳ ପୂଜା। ଏହି ପୂଜା ଉପଲକ୍ଷେ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀପୀଠ ହୋଇଉଠିଛି ଚଳଚଞ୍ଚଳ। ଆଦ୍ୟାଶକ୍ତିଙ୍କ ଆବାହନ ଓ ଆରାଧନା ପାଇଁ ସମସ୍ତ ଦେବୀପୀଠରେ ପ୍ରସ୍ତୁତି କରାଯାଇଛି। ଷୋଳ ପୂଜା ଅବସରରେ ବିଭିନ୍ନ ଶକ୍ତିପୀଠରେ ପୂଜା ପାଉଥିବା ଠାକୁରାଣୀମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଷୋଳଶ ଉପଚାରରେ ଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଏହାପରେ ଅଷ୍ଟଦିନାତ୍ମକ ପୂଜା ଓ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହେବ। ଏହି ଅବସରରେ ଦେବୀମାନଙ୍କୁ ଉଭୟ ଶୀତଳ ଭୋଗ ଓ ଶଙ୍ଖୁଳି ଭୋଗ କରାଯିବ। ତ୍ରିଦିନାତ୍ମକ ପୂଜାରେ ଠାକୁରାଣୀମାନଙ୍କୁ ଆମିଷ ଭୋଗ ସମର୍ପିତ ହେବ। ଷୋଳ ପୂଜା ଅବସରରେ ସହରର ଦେବୀ ମନ୍ଦିର ଗୁଡ଼ିକୁ ରଙ୍ଗ କରାଯିବା ସହ ଚିତ୍ରିତ କରାଯାଇଛି। କାକୁଡ଼ିଖାଇ, ଦକ୍ଷିଣକାଳୀ, ବାରାହୀ, ମର୍ଚିକା, ଚର୍ଚିକା, ରାମଚଣ୍ଡୀ ଓ ଅଲାମଚଣ୍ଡୀ ମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଷୋଳ ପୂଜାର ଆୟୋଜନ କରାଯାଇଛି। ଏଥିସହିତ ସହରର ଅନ୍ୟାନ୍ୟ ଦେବୀ ମନ୍ଦିର ମାନଙ୍କରେ ମଧ୍ୟ ଷୋଳ ପୂଜାର ଶୁଭାରମ୍ଭ ହୋଇଛି। ଶାରଦୀୟ ପୂଜାର ପ୍ରଥମ ଦିନ ଷୋଡ଼ଶ ପୂଜାରେ ମା ବରମଳାରେ ଆଉ ଷୋଳ ଦିନ ଯାକ ଚଣ୍ଡୀପାଠ ହେବ। ପ୍ରଥମତଃ ଆସିବ କାର୍ଯ୍ୟକ୍ରମ ଦିନ ବାର ଘଣ୍ଟା ପରଠାରୁ ଆରମ୍ଭ ହୁଏ ଆଉ ବଣିତ ମାସ ଆସିଲା କାର୍ଯ୍ୟକ୍ରମ। ପ୍ରଥମ ଦିନ କାର୍ଯ୍ୟକ୍ରମ ଆଗର ପୂଜା ଅର୍ଚ୍ଚନା କ'ଣ ଅଛି, ପୂଜାବିଧି କ'ଣ ଅଛି? ପ୍ରଥମ ଦିନ କାର୍ଯ୍ୟକ୍ରମ କ'ଣ, ଆଗ ତ କଳସ ବରଣ ହେବେ, ବ୍ରହ୍ମା ବରଣ ହେବେ, ପୂଜକୁ ବସିବେ, ଗୁଆ ଟେକିବେ, ଆଉ ସଂକଳ୍ପବୋଧ ହେବେ ଦୀର୍ଘ କଳସ ଉଠିବା ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ସଂକଳ୍ପ କରିବେ। ଆଉ ତାପରେ ମାଆଙ୍କର ଶୀତଳ ଭୋଗ ସରିବ, ଚଣ୍ଡୀ ବୈଠା ହେବ, ଏଇଭଳିଆ କାର୍ଯ୍ୟକ୍ରମ କରିବ।